মন্ড ভাইরি দুই পদ কহবে কই যাও দর্শক বন্ধু নমস্কার আও আজি আসুন নোপড়া ডিস্ট্রিক্ট নোপড়া ডিস্ট্রিক্ট কুমনা ব্লক চকোপড়া চকোপড়া গে আও সেনে আজি মা ভাসন দেবী দণ্ড নৃত্য হবা আও দুই দিন ভ্যাকেন্স থিলা যেহেতু অপডেট নি দেইতে কাগর তার মানে অপডেট নি দেবে নি ভাবে দুই দিন ভ্যাকেন্স রকিতিনো পিলা মানে ইয়াড়ে সাড়ে হেগরি টিকে জড়ত ফেক লাগু আর আজি আসুন ଯେନ୍ଟାକି ଚହକ ପଡ଼ାକେ ମଜା କର୍ମା ମସ୍ତି କର୍ମା ଏନ୍ଜୟ କର୍ମା ଭଲ୍ସେ ମଠ ଆଜ୍ଞା କହ ଦୀପ ବନ୍ଧୁ ନମସ୍କାର ଛୁଟିରେ ଥିଲେ ମଠ ଆଜ୍ଞା ଏଇଟା ତ ହେଇଗଲା ଦିନ ଛଅ ସାତ ଦିହ ଟିକେ ଅସୁବିଧା ଥିଲା ଆଜି ଛୁଟିରେ ଥିଲି ଆଜି ଆସୁନ୍ ଯିମା ଭଲସେ ପ୍ରୋଗ୍ରାମ୍ କର୍ବା ନମସ୍କାର ଦର୍ଶକ ନମସ୍କାର ଦର୍ଶକ ବନ୍ଧୁ ଆଉ ଆମେ ଦୁଇ ଦିନ ତ ଛୁଟିରେ ଥିଲୁ ଏବେ ଅଲରେଡ଼ି ଏବେ ବାହାରେ ବାହାରୁଛୁ ବା ଏବେ ଆମର କୁମନା ବ୍ଲକ ନୂଆପଡ଼ା ଡିଷ୍ଟ୍ରିକ୍ଟ କୁରୁମପୁରୀ ଚହକପଡ଼ାକେ ଆଉ ଆପଣମାନେ ଆସୁନ୍ ସେ ଅଞ୍ଚଳର ଭାଇମାନେ ଫୁଲ ଏଞ୍ଜୟ କର୍ମା ଫୁଲ ମସ୍ତି କର୍ମା ଚହକପଡ଼ା କୁରୁମପୁରୀ କୁଶଧନା ପାଖେ ମୋର ବବା ବି ଛୁଟିରେ ଥିଲା ବବା ଏଇଟା ଆସିଛନ୍ ବବା ଏ ବାଗ ହୀରା ବାଗ ଦାଁତରେ ବା ଆର ପରେ କହିଦେ ବା ପଦେ କହିଦେ ଆଜ୍ଞା ମାନେ ଆସ ଭଲ ଆସ ଆଜ୍ଞା ମାନେ ଏଇଟା ଏବେ ଆମେ ଅଲରେଡ଼ି ଯାଉଛୁ ଏଇଟା ଏଇଟା ଆମର ଗାଁର ମେମ୍ବର ଏଇଟା ଆମକୁ ବହୁତ ସପୋର୍ଟ କରସନ୍ ଆମର ଡଣ ଡଣା ଦେଖସନ୍ ଆସ ଆଜ୍ଞା ବୋଲ ହଁ ଆଉ ଦେଖୁନ୍ ସାମାନ ପତ୍ର ଅଲରେଡ଼ି ଭିଡ଼ା ସରିଗଲାନ ପିଲାମାନେ ଏଇଟା ଗୋଟେ ଗୋଟେ ଆଇଲେ ନ ଏବେ ପଲାମୁ ଏବେ ଆର ଆସ ପିଲାମାନେ ଗାଡ଼ିରେ ବସିଲେ ସଞ୍ଜୀବ ଦୁଇପଦ କହ ନୂଆପଡ଼ା ଡିଷ୍ଟ୍ରିକ୍ଟ କୁମନା ବ୍ଲକ ଚହକପଡ଼ା ଚହକପଡ଼ା ଅଜିତ ଭାଇ ଆଜି ଭାଇ ମାନେ ଏସ୍ରେ ଅଛନ୍ ଜ୍ୟୋତି ବାବୁ ନମସ୍କାର ଦର୍ଶକ ବନ୍ଧୁ ଆଜି ଆସନ୍ କୁମନା ବ୍ଲକ ଚହକପଡ଼ା କୁମନା ବ୍ଲକ ଚହକପଡ଼ାକେ ଆସୁନ୍ ଆଜି ଆଖର ପାଖ ଯଦି ଦର୍ଶକ ବନ୍ଧୁମାନେ ନମସ୍କାର ଆସୁନ୍ ଆଜ୍ଞା ଆଜି ନୂଆପଡ଼ା ଡିଷ୍ଟ୍ରିକ୍ଟ ଚହକପଡ଼ା ଆଉ କୁରୁମପୁରୀ କୁଶଧନା ପାଖେ ଅଛି ଆଉ ଲାୟନ ଭାଇ ଦୀପଦ କହିବେ କାଁ ଛଡ଼ା ଯିଏ ତୁମର ଗୀତ ଦର୍ଶକ ବନ୍ଧୁ ଜୁହାର ଟିକେ ଆମର ମନ ଟିକେ ଭଲ ନାଇଁ ନ ଆରୁ ଦୁଇ ଦିନ ହେଲା ଜୋର ଜୋର ବି ଏନ୍ତା ଲାଗୁଛେ ଆଖିଟା ଟିକେ ଖରାପ ହେଇଯାଇଛି ବୋଲେ ଟିକେ ମାଫ କରିବେ ସାର୍ ମାନେ